ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତେ ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ବହୁତ ସୁନ୍ଦର ଭାବେ ଆପଣଙ୍କର ଲାଇଫ୍ ପୁରା ବିନ୍ଦାସ୍ ଥିବ। ତ ଫାର୍ଷ୍ଟ ମୋ ତରଫରୁ ସମସ୍ତଙ୍କୁ ହାପି ଦଶହରା। ଲଗେଇନୁ କିଛି ତାକୁ ତାକୁ ଛାଡ଼ି ଦେ। ତ ହାପି ଦଶହରା, ଦଶହରାରେ ମା ଦୁର୍ଗା, ମୋ ମା ରାମଚଣ୍ଡୀ, ସମସ୍ତେ ଯେତେ ସାରା ତାଙ୍କର ଭଉଣୀ ମାନେ ଅଛନ୍ତି ମୋ ମାଆର, ତ ସମସ୍ତେ ଆପଣମାନଙ୍କ ଦିନ ବହୁତ ହି ଭଲରେ କାଟନ୍ତୁ, ଆଉ ଆପଣଙ୍କ ଦିନ ବହୁତ ସୁନ୍ଦର ଭାବେ ଯାଉ। ଏ ବର୍ଷ ଆପଣମାନଙ୍କୁ କେବଳ ଖୁସି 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 ହିଁ ପୁଣି ଆର ବର୍ଷ ଦଶହରା ପର୍ଯ୍ୟନ୍ତ ମିଳୁଥାଉ। ତ ସେଥିପାଇଁ ମୁଁ ସକାଳେ ଆପଣଙ୍କ ସହିତ କଥା ହେବା ପାଇଁ ଆଜି ଏଇ ଭିଡ଼ିଓଟା ଅପଲୋଡ଼ କରୁଛି। ବହୁତ ଛୋଟିଆ ଭିଡ଼ିଓଟେ ହେଲେ ବି ମୁଁ 5ଟା ବେଳ ଭିଡ଼ିଓ ଯେମିତି ଅପଲୋଡ଼ କରେ ସେମିତି ହିଁ ଅପଲୋଡ଼ କରିବି, କାହିଁକି ନା ଆଜିର ଦିନ ଟିକେ ସ୍ପେଶାଲ ଆମ ପାଇଁ, ଟିକେ ନୁହେଁ ବହୁତ ହି ସ୍ପେଶାଲ। ତ ଆଜି ହେଲା, ସେଟା କହିବି କହିବି ଆଜି କ'ଣ ସେଟା କହିବି। ତ ଏବେ କି ଏବେ ତ ଗୋଟେ ଦିନ ପୂର୍ବରୁ ଭାଇଙ୍କର ଜନ୍ମଦିନ ଯାଇଥିଲା, ତ ଆଜି ଆଜି ପୁଣି ଜଣଙ୍କର ଜନ୍ମଦିନ ଆମ ଘରେ। ନା ଦଶହରାରେ 2 ଜଣ ଜନ୍ମ ହେଇଛନ୍ତି, ତ ଭାଇ ଅଷ୍ଟମୀରେ ଆଉ ଜଣେ ଦଶମୀରେ। ତ କିଏ ସେ ଜଣକ ଆପଣମାନଙ୍କୁ ନିହାତି ନିହାତି ମୁଁ କମ ଏବେ ଆଉ ଟିକେ ପରେ ଜଣେଇଦେବି। କ'ଣ ଚାହିଁଛୁ, ହଁ କ'ଣ ଚାହିଁଛୁ? ତ ଫାର୍ଷ୍ଟ ସମସ୍ତେ ମୋତେ କମେଣ୍ଟ କରିବେ କେମିତି ଅଛନ୍ତି, ଆଉ ଭଲ ଅଛନ୍ତି ନା ନାହିଁ। ମୁଁ ତ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ବଢ଼ିଆ, ମତଲବ ବହୁତ ହି ଖୁସିରେ ଅଛି। ଯେଉଁଠି ମୋ ମା ଅଛି ସେଠି ମୋର କିଛି ଦୁଃଖ ହିଁ ଆସିବନି, ଆଉ ଆପଣମାନେ ସେମିତି ମୋ ମାଆକୁ ଭରସା କରିଥାନ୍ତୁ, ମୋ ମାଆକୁ ସ୍ନେହ ଦେଉଥାନ୍ତୁ, ଆପଣମାନଙ୍କୁ ସେମିତି ଦିନ ବହୁତ ହି ଭଲରେ କଟିବ, ଖୁସିରେ କଟିବ। ତ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ମୋତେ ବହୁତ ଶାନ୍ତି ଦେଉଛି, ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଆଗକୁ ନେଇଯିବ, ଏଇଟା ମୋର ଆଶା ଆଉ ବିଶ୍ୱାସ। ଏମିତି ବି ମୁଁ ଆପଣମାନଙ୍କ ହୃଦୟରେ ଢେର ସାରା ଘର କରିକି ରହିଛି, ତ ମୋତେ ଆଉ ବୋଧ ହୁଏ ଲାଇଫ୍ରେ ଆଉ ଘରର ଆବଶ୍ୟକତା ନାହିଁ, କାହିଁକି ନା ମୁଁ ଯେଉଁଠିକି ଇଭେନ୍ ଯାଉଛି ବା ଆଗକୁ ଯିବି, ମୋତେ ନିହାତି ନିହାତି ମୁଁ ଭୋକରେ ଥାଏ ନା, ମୋତେ ତୋରାଣିଟେ ବି ନିହାତି ମିଳିଯିବ, କାହିଁକି ନା ଏତେ ସାରା ଲୋକଙ୍କର ଭଲ ପାଇବା ପାଇବା ନିହାତି ସହଜ କଥା ନୁହେଁ। ମାନୁଛି ସମସ୍ତେ ବ୍ଲଗ୍ ବନାନ୍ତି, କିନ୍ତୁ ମୋତେ ଜଣେ କହିଛନ୍ତି କି ଆପଣଙ୍କ ବ୍ଲଗ୍ ବୋଧ ହୁଏ ସମସ୍ତଙ୍କଠାରୁ ଡିଫରେଣ୍ଟ, କି କିଛି ଶିଖିବାକୁ ମିଳୁଛି, ମୁଁ ତ ଜାଣିନି କ'ଣ ଶିଖିବାକୁ ମିଳୁଛି। ତା ସହିତ ବହୁତ ସାରା ବ୍ୟାଡ଼ କମେଣ୍ଟ ବି ଆସେ ଯେଉଁଟାକୁ ମୁଁ ଆକ୍ସେପ୍ଟ କରିନି, କାହିଁକିନା ଭଲ ଖରାପ ଦୁଇଟା ଯୋଗୁଁ ଆକ୍ସେପ୍ଟ କରିନେବା ହିଁ ଜୀବନ କୁହାଯାଏ, ଆଉ ସବୁ ଖରାପକୁ ପଛରେ ପକେଇକି ଯିଏ ଆଗକୁ ବାହାରିଯାଏ ତାକୁ ହିଁ କୁହାଯାଏ କ'ଣ, ଯାହା ବି କୁହାଯାଏ ଆପଣମାନେ ଜାଣିଛନ୍ତି। କ୍ୟା କ୍ୟା କିଏ ଭାଇ ଆଜି ରାତିରେ କେକ୍ କଟିଂ କଟିଂ, ତ ଆଜି ପୁଣି ରାତିରେ ବୋଧ ହୁଏ କେକ୍ କଟା ହେବ, ବୋଧ ହୁଏ ନୁହେଁ, ଏବେ ମୋତେ କେକ୍ ପେକ୍ ଆଣିବାକୁ ଯିବାର ଅଛି। ତ ସେ ଭିଡ଼ିଓଟା ଆପଣମାନେ କାଲି ଦେଖିପାରିବେ, କିନ୍ତୁ ପୂର୍ବ ଦିନର ଭିଡ଼ିଓ ମୁଁ ଯାହା ବି ଅପଲୋଡ଼ କରିଥିଲି ବହୁତ ହି ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଯେଉଁଟା ଇନ୍ସପାୟାର କରିବ ଆପଣମାନେ 5ଟା ବେଳେ ଆଜି ଦେଖିପାରିବେ। ଇନ୍ସପାୟାର କରିବ ମାତ୍ର ଆପଣମାନେ ବିଲିଭ୍ କରିପାରିବେନି, ଯେଉଁମାନେ ଅବିଶ୍ୱାସ ଦେହରେ ଏପର୍ଯ୍ୟନ୍ତ ବି ଅଛନ୍ତି, ତ ସେମାନଙ୍କ ମନରେ ବୋଧ ହୁଏ କିଛି ଗୋଟେ ବିଶ୍ୱାସ ଆସିପାରିବ ଆଜିର ଭିଡ଼ିଓଟା ଦେଖିଲେ, କାରଣ ଷ୍ଟାର୍ଟିଂରୁ ଭିଡ଼ିଓଟା ହିଁ ସେମିତି ହିଁ ଅଛି। ମୋ ମାଆର କଥା ହିଁ ଅଛି, ଆଉ କିଛି ନାହିଁ। ମୁଁ ମୋର ନିଜର ପର୍ସନାଲ ଅପେକ୍ଷା ଏବେ ମୋ ମାଆ ଜିନିଷ ବେଶୀ ସେୟାର କରୁଛି, କାହିଁକିନା ମୋତେ ଭଲ ଲାଗୁଛି, ଶାନ୍ତି ମିଳୁଛି, ଯେଉଁଟାକି ମୋ ମାଆର ନିର୍ଦ୍ଦେଶ, ଯେଉଁଟାକି ମୋ ମାଆର ଇଚ୍ଛା। ଆଜି ଦଶହରାରେ ମୋ ମାଆ ପାଇଁ ଗୋଟେ ସୁନ୍ଦର ଗୀତଟେ ଗାଇଦେବି, ଜାଣିନି ଗୀତ କ'ଣ ଲାଗିବ, ଗାଇଦେଉଛି। ଦେବ ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା ମାଲୋ, କାନିରେ ଘୋଡ଼େଇ ରଖିବୁ ମାଲୋ, ସବୁରି ସିନ୍ଦୁର ପସରା। ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା। ତ ଚାଲନ୍ତୁ ଆଜି କାହାର ସ୍ପେଶାଲ ଦିନ ସେଟା ଆପଣମାନଙ୍କୁ ଦେଖାଉଛି, ତ ସମସ୍ତେ ନିହାତି ନିହାତି ତାକୁ ଢେର ସାରା ୱିଶ୍ କରିବା, ଆସ ଆସ। ତ ଠାକୁରଙ୍କୁ ପ୍ରଣାମ କରିବାକୁ ଯାଇଛି, ତ ଆପଣମାନେ ଗେସ୍ କରିସାରିବେଣି ସେ କିଏ। ତ ତାର ବି କେକ୍ କଟିଙ୍ଗର ଭିଡ଼ିଓ ଆପଣମାନଙ୍କୁ କାଲି ସେୟାର କଲେ ବି ଆପଣମାନେ ଦେଖିବେ। ତ ବହୁତ ଜଣ ମୋତେ ମୋ ବାବୁଙ୍କର ଯେଉଁ କେକ୍ କଟା ହେଉଥିଲା, ତ ସେଥିରେ ସମସ୍ତେ କହିଛନ୍ତି ଫାର୍ଷ୍ଟ ଟାଇମ୍ ବୋଧେ କେକ୍ କଟା ହେଉଛି। ତ ତମରି ମାନଙ୍କ କଥା ହିଁ ହେଉ, ଲାଇଫ୍ରେ ସବୁ ଜିନିଷ ଫାର୍ଷ୍ଟ ଟାଇମ୍ ହୁଏ, ଯାହା ବି ହୁଏ କିନ୍ତୁ ଫାର୍ଷ୍ଟ ଟାଇମ୍ ହୁଏ। ଯାହା ବି ଇଭେନ୍ ଯାହା ବି ମଣିଷ କରେ, ମଣିଷ ଜୀବନରେ କେବଳ ମରେ ଗୋଟେ ଥର, ମରେଇବାକୁ ଗୋଟେ ଥର ଯେଉଁ ଯାହା କରିକି ସେ ଆଉ କେବେ ମରିପାରେନି, କିନ୍ତୁ ଆଉ ସବୁ ଲାଇଫ୍ରେ ଯାହା ବି ହୁଏ ସବୁ ଫାର୍ଷ୍ଟ ଟାଇମ୍ ହିଁ ହୁଏ। ଯଦି ତୁମେମାନେ ସେୟା ଭାବୁଛ, ନିହାତି ନିହାତି ଏଇଟା ମୋ ହଜବେଣ୍ଡଙ୍କର ଫାର୍ଷ୍ଟ ଟାଇମ୍ ବୋଧେ କେକ୍ କଟା।
तो आज यार है जन्मदिन मो तरफ रखू हापी बर्थडे सब बड़े भले था खुशी था यहीटा कि आप सब ग्यारंटी देवी मुझे जाए तार कौन के दुख आसवनी के आसवाक मुझे देवी पादर के कंटा फुटा को देवी तो ताको ढेर सारा समस्ते आशीर्वाद करूँ भल पाइबा दिंतु स्नेह श्रद्धा दिंतु बाकी जानी तार केक कटिंग वीडियो केमी कौन रहा बहुत सिंपल भाव बनाऊँच कहीं बापा जेहेतु वर्षिकिया जाए माँ टी बारण कर आजिका जहाँ तो बेस बाबू ही मानते डिस्टर्ब कर मामा प्लीज काटा काटा तो मो माँ को मोर सब समर्पण फास्ट करदे मुझे केक् काटू आ बहुत जन कम्प्लेन अच्छी कि माँ कहीं आसुना केक् काटला बेल माँ आसबेनि कहीं से जेहतु से का पुणा कालियार से सब ये से सब गोटे कथा कहते ये सब जिन तुम मान खुशी मुझे कौन करी तो मो आशीर्वाद सब तुम मान सहित अच्छी जो मैंने एमती कि नेगेट ये वे रे नौ तो जमा नि कहीं मो फैमिली में कही सेमती किसी ना माँ आसिले कि कारण अच्छी कि एमती सेमती अच्छे आसिले से कि तो समस्ते बहुत ही भले अच्छे खुशी अच्छे तो रात ये केक् कढ़ा ही मतलब खुआब आज मुझे मतलब खुआबून आज शुद्ध जो सोमनाथ व्रत पर आज उपासना मानने उद्यापन थी तो मुझे पार्टी आज केकटा देवी भाव भेज केक् आ तो भेज केक् आई केक् आई मत केक् बहुत भल लगे ये जमा भी केक् खाएनि तो चलते आपर दिन सर कमी कम रही आप सहित कथा थैंक यू लव यू माय जान हैप्पी बर्थडे हैप्पी बर्थडे हैप्पी बर्थडे तो समस्त निहत थैंक यू।